ଦିନକୁ ଦିନ ଗାଈଗୋରୁଙ୍କ ଠାରେ ନୂଆ ନୂଆ ରୋଗ ବ୍ୟାଧି ବଢ଼ି ଚାଲିଥିବାରୁ ଗୋପାଳକମାନେ ଚିନ୍ତାରେ ପଡ଼ିଯାଇଥିବା ବେଳେ ପ୍ରାୟତଃ ପଞ୍ଚାୟତର ମୁଖ୍ୟ ଗ୍ରାମମାନଙ୍କରେ ସରକାରୀ ପ୍ରାଣୀ ଚିକିତ୍ସାଳୟ ଖୋଲାଯାଇଥିବାରୁ ଗୋପାଳକମାନେ ଡାକ୍ତରଙ୍କର ପରାମର୍ଶ ନେଇ ଚିକିତ୍ସା କରୁଛନ୍ତି। କିନ୍ତୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମର ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଦୀର୍ଘ ଦିନ ହେବ ତାଲା ପଡ଼ି ରହିଛି, ଫଳରେ ସେଠାକାର ଗୋପାଳକମାନେ ଅଜଣା ରୋଗରେ ପୀଡ଼ିତ ହେଉଥିବା ଗାଈଗୋରୁଙ୍କୁ ଚିକିତ୍ସା ଅଭାବରୁ ଝଡ଼ାଫୁଙ୍କା କରୁଥିବାରୁ ଗାଈଗୋରୁଙ୍କର ମୃତ୍ୟୁ ହୋଇଯାଉଛି, ଯାହାକୁ ନେଇ ଗୋପାଳକମାନେ ଚିନ୍ତାରେ ପଡ଼ିଯାଇଥିବା ବେଳେ ଝର ପ୍ରାଣୀ ଚିକିତ୍ସକ ଦାୟିତ୍ୱରେ ଥିବା ଭାଗୀରଥୀ ପ୍ରଧାନ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଆସୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଆମର୍ ଗାଏ ଗୋରୁ ବହୁତ ଅସୁବିଧା ହଉଛନ୍, ଚକା ଚକା ହେଇକରି ସବୁ ଫାଟି ଯାଉଛେ। ଆମେ କେନ୍ସି ଚିକିତ୍ସା ନି କରିପାରୁଛୁଁ। ଇହାଦେ ଆମର୍ ଇନ କିହେ ବି ନି ରହେବାର୍, ଝର୍ ନ ଜଣେ ରହେସି ସେ ବି ନି ଆଏବାର୍ ବୋଇଲେ ଆମେ କେନ୍ତା କରି ଆମର୍ ଗାଏ ଦାମୁର ଆମେ ଯତ୍ନାମୁ। ମୋର୍ ନ 12-14 ପଟ ଗାଏ ଅଛନ୍, ସବୁ ଗାଏ ମାନେ ପଡ଼ି ରହୁଛନ୍, ଦାମୁର ଛୁଆମାନେ ଗୁଠେ ବାଞ୍ଚିବାର୍ ନି, ସବୁ ମରି ଯାଉଛନ୍। ଆମେ ଯେନ୍ତା ଫୁକେଇ ଜୁରେଇ ବି ବୋଲୁଛୁ, ସେଟା ମାନେ କିଛି କାମକେ ଆମର ନି ଦେବାର୍। ଇଟା ଆମେ ମହାମସ୍କୁଲ ଦିନ ପଡ଼ଲୁ, ଆମେ ଚାଷୀ ଭାଇ ମାନେ ସବେ ଇଟା ମୁଣେ ହାତ ଦେଇକରି ଆମେ ବସଲୁ ନ, ସବୁ ଚକା ଚକା ହେଇକରି ଫାଟି ଯାଉଛେ, ଆରୁ ଗୋଡ଼ ମାନେ ଫୁଲି ଯାଉଛେ, ମୁହଁ ଫୁଲି ଯାଉଛେ, ଆରୁ ତେହରୁ ଖାଇ ପିଇ ନି ପାରବାର୍, ପଡ଼ି ରହୁଛନ୍ ସେମାନେ। ଆମେ ଝରନ ଜଣେ ରହେସି ସେ ଇହାଦେ ରହେବାର୍ ନି, ସେ ଚାକିରି କରୁଛେ ବୋଇଲେ କେନ୍ ଦିନେ ହଉଛେ କେନ୍ ଦିନେ ନି, ଆର୍ ଆମେ ଆର୍ କାହାକେ ଜଣଉଛୁ। ଆମେ ଆରୁ ପରାଭେଟିଆ ଲୋକମାନେ ହଉଛନ୍, ତାହାକୁ ଦେଖଉଛୁ ଯେ ଇଦିନ ଇଞ୍ଜେକ୍ସନ୍ ପାତି ଦେଇନେଲେ ନି ଠହରନ୍ ବୋଲିକିରି ସେମାନେ ବି କହୁଛନ୍, ବୋଇଲେ ଆମେ କାଁ ବୁଦ୍ଧି କର୍ମୁ। ତେବେ ଗାଈଗୋରୁଙ୍କ ଚିକିତ୍ସା କରିବା ପାଇଁ ଲୋକମାନେ ବେସରକାରୀ ଚିକିତ୍ସକଙ୍କ ଉପରେ ଭରସା କରୁଥିବା ବେଳେ ଝର ପଞ୍ଚାୟତରେ ପ୍ରାଣୀ ଚିକିତ୍ସାଳୟ ଖୋଲି କାହିଁକି ଡାକ୍ତର ରଖିଛନ୍ତି ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଉପରିସ୍ଥ ବିଭାଗୀୟ ଅଧିକାରୀମାନେ ଝର ପ୍ରାଣୀ ଚିକିତ୍ସାଳୟ ପ୍ରତି ଧ୍ୟାନ ଦେବାକୁ ଝର ପଞ୍ଚାୟତବାସୀମାନେ ଦାବି କରିଛନ୍ତି। ସବୁ ଘା ହେଇକିରି ସବୁ ପାଚି ହଉଛେ, ଆଉ ବଳଦ କେତେ ଦୁର୍ବଳ ଅଛି। କେବେ ନନ୍ତା ହେଲା? 15-20 ଦିନ ହେଇଗଲାନ। କାହାକେ ଦେଖଉଛ ସେ? ଡଗମେନ୍ କେ? ଝର ପ୍ରାଣୀ ଚିକିତ୍ସାଳୟ ଅଛେ, ହେଟା ଖୁଲା ରହୁଛି? ନାଇ ରହିବା, ବନ୍ଦ ଅଛି। କେତେ ଦିନ? ବହୁତ ଦିନ ହେଲାନ। ତ କେନ୍ତାରି ଦେଖାସ ବଲଦ ମାନର ଏନ୍ତା ଅସୁବିଧା ହେଲେ? କେତେନି କେତେ ଇଆର ସିଆର ହେଲା, ବଡ଼ା ତୋରେ ପ୍ରାଇଭେଟ ହିସାବରେ ଦେଖା ହଉଛି ବି। କେବେ କାହାକେ କହିଲ ନ? କାହାକେ କେ ଜିନି କହବା? ଆଜି ଯେନ୍ ବଲଦ ଯେନ୍ ଇ ପ୍ରକାର ହେଇଛେ, ତ ଇଟା କେନ୍ତା ଚିକିତ୍ସା କରୁଛ? ଟ୍ରକମେଣ୍ଟ ହିସାବରେ କେତେବେଳେ ଅମରାଲେ ହଉଛେ, କେତେବେଳେ ପ୍ରାଇଭେଟ ହିସାବରେ ହଉଛେ, ଇ ହିସାବରେ। ତ ସରକାର କାଣ କହମା ଇ ବାବଦ କେନ୍ କରି? କିଛି ଜନାମା ନି, ଡାକ୍ତର ଅସୁବିଧା ଅଛି, କେବେ ରହିବାର ନି, ଆଉ ଯଦି ରହିଲେ ସୁବିଧା ହେତା, ଇହାଦେ ଚିକିତ୍ସା କରିବା ଲାଗି ସବୁ ଅସୁବିଧା ହଉଛେ। ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ।